ଖାଇବା କ'ଣ ଅଛି ମଉସା? ଅଛି ଚିକେନ୍ ବିରିୟାନୀ ଅଛି, ଭେଜ୍ ବିରିୟାନୀ ଅଛି, ମିଲ୍ ଅଛି। ମିଲ୍ ଅଛି। ସାଧା ମିଲ୍ ନା ଆଇଁଷ ମିଲ୍? ସାଧା ମିଲ୍, ଆଇଁଷ ମିଲ୍ ସବୁ ଅଲଗା ଅଲଗା। ପ୍ରାଇସ୍ କ'ଣ ରହିବ? ସାଧା ମିଲ୍ 60 ଟଙ୍କା। ସାଧା ମିଲ୍ 60। ଆଇଁଷ କେତେ? ଚିକେନ୍ ଆଇଁଷ ଚିକେନ୍ଟା 100, ଅଣ୍ଡାଟା 80, ମାଛଟା 80। ଆଉ ଚିକେନ୍ ବିରିୟାନୀ? 100 ଟଙ୍କା। ଚିକେନ୍ ବିରିୟାନୀ 100 ଟଙ୍କା। କେତେ ପିସ୍ ଚିକେନ୍ ରହିବ? 3 ପିସ୍। 3 ପିସ୍ ଚିକେନ୍ ଆଉ ଗୋଟେ ଚିକେନ୍ ବିରିୟାନୀ ଦିଅ ଆଉ ଟ୍ରାଏ କର। ଦେଖେଇ ହେବ? ହଁ ନିଅ ଦେଖ, ଭିଡ଼ିଓ କର। ମିଳିଲେ ଟିକେ ଦେଖେଇବେ ପୁରା। itu guys mutton chicken biryani. हाँ